ଶ୍ରୀ ରାମ ନବମୀ ଠାରୁ ଶନିଙ୍କର ଶୁଭ ଚଳନ ହୋଇଥିବାରୁ ଏହି 6 ଗୋଟି ରାଶିଙ୍କର ଭାଗ୍ୟ ଅଚାନକ ବଦଳିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଏହି 6 ଗୋଟି ରାଶି ଉପରେ ପଡୁଥିବାରୁ ଏହି 6 ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା ବା ଅଧୁରା କାମ ବାକି ରହିଥିଲା ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। କାହିଁକି ନା ଶ୍ରୀ ରାମ ନବମୀ ଠାରୁ ଗ୍ରହ ନକ୍ଷତ୍ରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଅଛି। ତେଣୁ ଏହି 6 ଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ତେବେ ଚାଲନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଶନିଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାମ ନବମୀ ଠାରୁ ବଦଳିଯିବ ଏହି 6 ଗୋଟି ରାଶିଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନେ କିଣିବେ ଘର ଓ ଜମିବାଡ଼ି। ଏମାନଙ୍କର ପ୍ରେମ ଜୀବନ ସଫଳ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ସିଂହ ରାଶି, ତୃତୀୟ ମୀନ ରାଶି, ଚତୁର୍ଥ ମିଥୁନ ରାଶି, ପଞ୍ଚମ କନ୍ୟା ରାଶି, ଷଷ୍ଠ ତୁଳା ରାଶି, ସପ୍ତମ ଧନୁ ରାଶି।